ପତ୍ରପୁର ଆସିଛି। ମୁଁ ଆଜି ଏଇଥିପାଇଁ ଆସିଛି, ଜଣେ ତାଙ୍କର ଛୁଆର ପିତୃତ୍ୱ ପାଇଁ ଏତେ ବଡ଼ ଗୋଟେ ଲଢ଼େଇ କରିଛନ୍ତି, ତ କିଛି ବି ନ କରିପାରିଲେ ବି ସପୋର୍ଟ ତ କରିପାରିବି ନିଶ୍ଚିତ ଭାବେ, ସେଇଥିପାଇଁ ଆଜି ଆସିଛି ଦେଖା କରିବା ପାଇଁ। ଆଉ ବହୁତ ଦିନରୁ ହିଁ ଇଚ୍ଛା ଥିଲା ଦେଖା କରିବାକୁ, ଆଜି ଆସିଛି। ଆସିଲା ପରେ ସେ ଆମକୁ ଭୋଗ ବି ଦେଇସାରିଛନ୍ତି, ଯେ ମୁଁ ବି ଚାହୁଁଛି ଯେ ଭଗବାନଙ୍କ କୃପାରୁ କିନ୍ତୁ ତାଙ୍କର ଲାଇଫ୍ଟା କେମିତି ଠିକ୍ ହେଇଯାଉ, ତାଙ୍କୁ ତାଙ୍କର ହଜବେଣ୍ଡ ତାଙ୍କର ପିଲାର ବାପା ତାଙ୍କୁ ମିଳିଯାଆନ୍ତୁ, ଏତିକି ମୁଁ କହିବି। ଏ ବିଷୟରେ ଆଉ କ'ଣ କହିବି, ଯଦି ଜଣେ କଠୋର ହୃଦୟ ତ ତାଙ୍କୁ ଏତେ ସହଜରେ ତରଳେଇ ହେବନି, ଧୀରେ ଧୀରେ ହୁଏତ ଛୁଆଟାକୁ ଦେଖିକି ଅନ୍ତତଃ ଚେଞ୍ଜ ହେବା ଉଚିତ, କାହିଁକିନା ଛୁଆଟା ବି ତ ତାଙ୍କର ନା, ଏଇତିକି କହିବି। ଆଜି ତ ଓଲ୍ ଓଡ଼ିଶା ସାରା ଭାରତ ବର୍ଷରେ ଆଜି ଗୋଟେ ଓଡ଼ିଶାର ବ୍ରହ୍ମପୁର ଦଶହରା ସାହିରେ ଆଜି ଗଣେଶ ପୂଜା ଦୀପିକା ଗଜାନନ ଆମର ଆଜି ବିଘ୍ନ ନାଶନ କରିବା ପାଇଁ ଦୀପିକା ଆମର ବସିଛି, ମାନେ ଆଜି ଗଣେଶ ପୂଜା କରୁଛି ତା'ର ମନୋକାମନା ପୂର୍ଣ୍ଣ ହେବା ପାଇଁ, ତା ପୁଅର ତା'ର ପୁଅର ମାନେ ଯେତେ ଶୀଘ୍ର ନ୍ୟାୟ ମିଳିବା ପାଇଁ, ଆଉ ସେଥିପାଇଁ ଆଜି ସିଏ ଗୋଟେ ଗଣେଶ ପୂଜା କରି ଭଗବାନ ବାହାରେ ପ୍ରାର୍ଥନା କରୁଛି। ଆଉ ଗୋଟିଏ କଥା ଦେଖନ୍ତୁ ଆଜ୍ଞା, ପୂଜା ତ ସମସ୍ତେ କରୁଛନ୍ତି, ବିଘ୍ନ ବିନାଶନ ସମସ୍ତ ପାଇଁ ତାଙ୍କର ମାନେ ମନୋକାମନା ପୂର୍ଣ୍ଣ ହେବା ପାଇଁ, ଯେହେତୁ ଆଜି ଦୀପିକା କରିଛି ବହୁତ ଆଜି ତା'ର ମନର, ସେଥିପାଇଁ ଆଜି ସିଏ ଯୋଜନାଟା କରିଛି। ଆଉ ମୁଁ ତ ଆସୁଛି ଯାଉଛି ମାନେ, ତାପରେ ଗୋଟିଏ ଜିନିଷ ଦେଖନ୍ତୁ, ଓଡ଼ିଶା ଦେଖୁଛନ୍ତି କେମିତି ମାନେ ଗାଡ଼ି ଚକୁଡ଼ି ଦେଇକିରି ମଧ୍ୟ ପଳେଇବେ ତା'ର ସାନ ଦିଅର, ଯେଉଁ ପ୍ରକାର ମାନେ ପୋଲିସଙ୍କ ସାମ୍ନାରେ ଆଉ ଝିଅକୁ ଓଡ଼ିଶା ହାର ଗୋଟେ ଭଗବାନ ଦୟାରୁ ଲାଇନ୍ ଟିକେ ଦେଇଥିଲେ ଦୀପିକା ଉପରେ, ଏତେ ଚଢ଼ାଉ କରିକିରି ତାଙ୍କର ଶ୍ୱଶୁର ଘର ଲୋକ ଭଙ୍ଗ କରିବା ପାଇଁ ବସିଥିଲେ। ଭଗବାନ ତ ସମସ୍ତଙ୍କର ପାଇଁ ନା, ଆଉ ଜଣଙ୍କର ପାଇଁ ନାହିଁ, ଘର ଘର ଗଳି ଗଳି କନ୍ଦି କନ୍ଦି ସନ୍ଧିରେ ଆଜି ମାନେ ବିଘ୍ନ ବିନାଶନ କରିବା ପାଇଁ ସଦ୍ବୁଦ୍ଧି ଦେବା ପାଇଁ ତାଙ୍କ ଶ୍ୱଶୁର ଘର ଲୋକଙ୍କୁ ତାର ସ୍ୱାମୀକି ଆଜ୍ଞା, ଏଗୁଡ଼ା କ'ଣ, ଦୀପିକା ଅଛି ଦୀପିକା ସାଙ୍ଗରେ ମୁଁ ତ ଅଛି, ଆଉ ସିଏ ପୂଜା ଅର୍ଚ୍ଚନା କରୁଛି, ମୁଁ ତା ପାଖରେ ବସିଛି ସହଯୋଗ କରୁଛି, ଯିବା ଆସିବା କରୁଛି, ଆଉ ଯାହା ହେଲେ ମଧ୍ୟ ଭଗବାନ ବାହାରେ ପ୍ରାର୍ଥନା କରୁଛି ତାର ଯେତେ ଶୀଘ୍ର ନ୍ୟାୟ ମିଳୁ ବୋଲି। ଆଉ କ'ଣ, ଆଜି ତ ପ୍ରାୟ ମାସେ ହେଇଗଲା, ମାତ୍ର କୌଣସି ପ୍ରକାର ବାତ ପିଟୁ ନାହିଁ ଆଜ୍ଞା। ମାସେ ହେଲେ କ'ଣ ହେଲା, କାଲି ପରା କାଲି ଗୋଟେ ଡେଟ୍ ମାନେ ଆମର ନିଶ୍ଚୟ ମାନେ ଆମେ ଆଶା କରିଥିଲୁ କାଲି ମିଳିବା ପାଇଁ, ଆଉ ତାଙ୍କର ଓକିଲ ଚେଞ୍ଜ କରିବେ, ତାଙ୍କର ସିଆଡ଼ୁ ମାନେ ଲୁଚିକି ରହିବେ ସେଇଥିରେ, ଆମର ସେଇଥିରେ କିଛି ଫରକ ନାହିଁ। ଆମ ଝିଅ ପାଇଁ ଆମର ଠିକ୍ ଥିଲା, ତାଙ୍କର ଠିକ୍ ନଥିଲେ, ଆଉ କୋର୍ଟ ରାୟ ରାୟ ଉପରେ ରହିଲା କଥା, ତାଙ୍କର ଯଦି ଚେଞ୍ଜ କରିବେ ଆମର କ'ଣ ଅଛି, ଲୁଚିକିରି ରହିଲା ପୁଅ କି କୋର୍ଟ ରହିଲା ଭଗବାନଙ୍କୁ ଜଣା।